ଜୁଲାଇ ଶେଷ ସୁଦ୍ଧା ଆଉ 200 ମୋ ବସ୍ ଆସୁଛି, ଆଉ 200 ଇ ବସ୍। ଦୈନିକ 2,16,000 ଯାତ୍ରୀ ମୋ ବସ୍ ବ୍ୟବହାର କରୁଛନ୍ତି। ମୋ ବସ୍କୁ ନେଇ ରହିଥିବା ଆପତ୍ତି ପ୍ରସ୍ତାବ ଉପରେ ଆଲୋଚନା ହୋଇଛି। ପ୍ରଥମ ଥର ପାଇଁ କ୍ରୁଟ୍ ଏମ୍ଡି ଅରୁଣ ବୋଥ୍ରା ଟ୍ୱିଟରରେ ମୋ ବସ୍ ବ୍ୟବହାରକାରୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ପ୍ରାୟ 1.5 ଘଣ୍ଟାର ଆଲୋଚନାରେ 50ରୁ ଉର୍ଦ୍ଧ୍ୱ ପ୍ରଶ୍ନର ସେ ଉତ୍ତର ରଖିଥିବା ବେଳେ 12ଟି ପ୍ରସ୍ତାବ ଗ୍ରହଣ କରିଛନ୍ତି। ଏହି ଲାଇଭ୍ କାର୍ଯ୍ୟକ୍ରମରେ 806 ଜଣ ଅଂଶଗ୍ରହଣ କରିଥିଲେ। ଏଥିରେ ଭାଗ ନେଇଥିବା ପ୍ରତ୍ୟେକ ବ୍ୟକ୍ତି ବେଶ୍ ଉତ୍ସାହିତ ଥିବା ଦେଖାଦେଇଥିଲା। ଏଭଳି ଏକ କାର୍ଯ୍ୟକ୍ରମ ନିୟମିତ ବ୍ୟବଧାନରେ କରିବା ପାଇଁ ସମସ୍ତେ ଅନୁରୋଧ କରିବା ସହ ଶ୍ରୀ ବୋଥ୍ରା ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ବାହାରେ ଛିଡ଼ା କରି ଟିକେଟ୍ କାଟିବା, UPI ପେମେଣ୍ଟ ଗ୍ରହଣ କରିବା, ଭିଡ଼ କମାଇବା ଓ ଅପହଞ୍ଚ ଅଞ୍ଚଳରେ ମୋ ବସ୍ ଗଡ଼ାଇବା ପ୍ରସଙ୍ଗରେ ଆଲୋଚନା ହେବା ସହ ଆଗକୁ ଏହା ଉପରେ ପଦକ୍ଷେପ ନିଆଯିବାକୁ ଯୋଜନା ରହିଥିବା ସେ ସୂଚନା ଦେଇଛନ୍ତି। ପ୍ରାରମ୍ଭରେ ଶ୍ରୀ ବୋଥ୍ରା ସୂଚନା ଦେଇଥିଲେ ଯେ 2018 ଯେତେବେଳେ ମୋ ବସ୍ ସେବା ଆରମ୍ଭ ହେଲା ସେତେବେଳେଠାରୁ ମୋ ବସ୍ର ଭଡ଼ା ବଢ଼ିନାହିଁ, କିନ୍ତୁ 200 ବସ୍ରୁ ଏବେ ସଂଖ୍ୟା ବଢ଼ି ବଢ଼ି ଭୁବନେଶ୍ୱର ଓ ଆଖପାଖ ଅଞ୍ଚଳରେ 405 ବସ୍ ଚାଲୁଛି, ଆଉ 200 ଇ ବସ୍ ବି ଆସୁଛି। ଅର୍ଥାତ୍ ଜୁଲାଇ ଶେଷ ସୁଦ୍ଧା ଏହି ଅଞ୍ଚଳରେ 605 ମୋ ବସ୍ ହୋଇଯିବ। ଭୁବନେଶ୍ୱରରେ ସମସ୍ତ ମୋ ବସ୍କୁ ଇ ବସ୍ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି, ଫଳରେ ପ୍ରଦୂଷଣ ହେବ ନାହିଁ। କଟକ, ପୁରୀ, ଖୋର୍ଦ୍ଧା, ରାଉରକେଲାକୁ ମୋ ବସ୍ ଚାଲୁଛି। ଖୁବ୍ ଶୀଘ୍ର ବ୍ରହ୍ମପୁର ଓ ସମ୍ବଲପୁରରେ ଚାଲିବା ପାଇଁ ଯୋଜନା ହେଉଛି। ଏବେ ଦୈନିକ 2,16,000 ଯାତ୍ରୀ ମୋ ବସ୍ ବ୍ୟବହାର କରୁଛନ୍ତି। ଆଗକୁ ଏହି ସଂଖ୍ୟା ମଧ୍ୟ ବଢ଼ିବ ବୋଲି ସେ ଆଶା କରିଛନ୍ତି। ଲାଭ ଲକ୍ଷ୍ୟରେ ନୁହେଁ, ବରଂ ସେବା ଲକ୍ଷ୍ୟରେ ମୋ ବସ୍ ଚାଲିଛି। ଲଗାତାର ଏହି ସେବା ପାଇଁ କ୍ରୁଟ୍ UMI ପୁରସ୍କାର ଜିତିଥିବା ସେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା। Thank you.